Hello, welcome back to my channel Swags Kitchen। ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯୋଉଟାକି ମୁଁ ଦୀର୍ଘ 13 ବର୍ଷ ପରେ ବନେଇଲି। ଏଇଟା ମୁଁ ମୋ କଲେଜ ଲାଇଫରେ ବହୁତ ଖାଉଥିଲି, ହେଲେ ଏବେ କିଛି ଦିନ ହେବ ମୁଁ ଆକୁ ମାର୍କେଟରୁ ପାଉନଥିଲି। ତ ଚାଲନ୍ତୁ, ଆମେ ଆଜି ବନେଇବା ରୋଜନା ଚିଲି। ରୋଜନା ଚିଲି ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଆମେ ପାଣି ନେଇଯିବା। ମୁଁ ଏଠି ଛଅଟା ଛୋଟ ଛୋଟ ପ୍ୟାକେଟକୁ କାଟିକି ପାଣିରେ ପକେଇ ନେଉଛି। ଗୋଟେ ବଡ଼ ବାଲା ପ୍ୟାକେଟ୍ ଭିତରେ 10ଟା ଏମିତି ମିନି ପ୍ୟାକେଟ୍ ଥିଲା। ମୁଁ ସେଥିରୁ ଛଅଟା ପ୍ୟାକେଟ୍ ହିଁ ୟୁଜ୍ କରିଛି। ବର୍ତ୍ତମାନ ଆମେ ଏସବୁକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଲିଡ୍କୁ ଆମେ କଭର୍ କରିନେବା ଓ 5 ମିନିଟ୍ ପାଇଁ ତାକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ି ନେବା। ରୋଜନା ସିଝିବା ଭିତରେ ଆମେ ଚିଲି ପାଇଁ ବାକି ସବୁ ଜିନିଷକୁ ରେଡ଼ି କରିନେବା ଏଠି। ତ ମୁଁ ଏଠି ଦୁଇଟା ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଦେନ୍ ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ, ପାଞ୍ଚ ସାତ କୋଲା ରସୁଣ, ଗୋଟେ ଛୋଟ ଖଣ୍ଡ ଅଦା ଏବଂ ଦୁଇଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେବା। ତ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇକି ଆମେ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଯିବା। ତେଲ ଟିକେ ଗରମ ହେଇ ଆସିବା ପରେ କାଟି ରଖିଥିବା କଞ୍ଚା ଲଙ୍କା, କିଛିଟା ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇସାରିବା ପରେ ଅଦା ଏବଂ କଟା ରସୁଣକୁ ସେଥିରେ ପକାଇ ନେବା। ଦେନ୍ ଏସବୁକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଆମେ ଟିକେ ଫ୍ରାଏ କରିନେବା। ଏବେ ଆମେ କ୍ୟାପ୍ସିକମ୍କୁ ପକାଇ ନେବା ଏବଂ କ୍ୟାପ୍ସିକମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଟିକେ ଫ୍ରାଏ କରିସାରିବା ପରେ ଆମେ କାଟି ରଖିଥିବା ପିଆଜକୁ ସେଥିରେ ପକାଇ ନେବା। ପିଆଜକୁ ଗୋଟେ ମିନିଟ୍ ଫ୍ରାଏ କରିସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେନ୍ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇକି ଆମେ ଏସବୁକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠି ଗୋଟେ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ମିଶାଇକି ଏଥିରେ ପକାଇ ନେଉଛି। ଦେନ୍ ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ଏବଂ ଅଧା ଚାମଚ ସୋୟା ସସ୍ ପକାଇକି ଆମେ ଏସବୁକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଚିଲିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିମୁଟାଏ ଚିନିକୁ ପକାଇ ନେଉଛି। ଏବେ ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ମୁଁ ଏଠି ଲାଷ୍ଟରେ ୟୁଜ୍ କରିଛି, ନହେଲେ ଟମାଟୋ ବେଶୀ ସିଝିଯିବ ଏବଂ ଭଲ ଲାଗିବନି ଚିଲିରେ। ଟିକେ ଗୋଟା ଗୋଟା ରହିଲେ ହିଁ ଭଲ ଦେଖାଯିବ ବି ଆଖିକୁ। ଏସବୁକୁ ପୁଣି ଥରେ ଟିକେ ସ୍ପାଚୁଲାରେ ଏପଟ ସେପଟ କରିକି ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ି ନେବା ଏବଂ ଗ୍ରେଭି ଟିକେ ଫୁଟି ସାରିବା ପରେ ଆମେ ଛାଣି ରଖିଥିବା ରୋଜନା ସବୁକୁ ଏଥିରେ ପକାଇ ନେବା। ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି ଯେ ମୁଁ ତାକୁ ଗରମ ପାଣିରୁ କାଢ଼ି ସାରିବା ପରେ ଆଉ ଟିକେ ଥଣ୍ଡା ପାଣିରେ 2ରୁ 3 ଥର ଧୋଇ ନେଇଥିଲି ଏବଂ ହାତରେ ହାଲକା ହାଲକା ଭାବେ ତାକୁ ଟିକେ ଚିପୁଡ଼ିକି କାଢ଼ି ନେଇଥିଲି। ଏଠି ଆମେ ଆଉ ଟିକେ ଗରମ ମସଲା ପାଉଡ଼ରକୁ ୟୁଜ୍ କରିନେବା। ଏଇଟା ଆପଣମାନଙ୍କ ପାଇଁ ଅପସନାଲ୍ ଅଛି। ଗରମ ମସଲାକୁ ଟିକେ ଏପଟ ସେପଟ କରିକି ମିଶାଇ ସାରିବା ପରେ ଆମେ ଏଥିରେ ଟିକେ ଧଳା ରାଶିକୁ ସ୍ପ୍ରିଙ୍କଲ୍ କରିନେବା। ରାଶି ପକାଇବା ଦ୍ୱାରା ଚିଲିର ଲୁକ୍ ଆହୁରି ଦୁଇଗୁଣା ହେଇଯିବ ଏବଂ ଆମେ ତାକୁ ଆଉ 2ରୁ 3 ମିନିଟ୍ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଚିଲି ତ ଏଠି ଆମର ରେଡ଼ି ହେଇସାରିଛି। ଆକୁ ବନେଇବା ବହୁତ ଇଜି। ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ବନେଇବା ପ୍ରୋସିଜର୍ ବି ବହୁତ ସିମ୍ପଲ୍। ଆପଣମାନେ ଯେକୌଣସି ଚିଲି ବି ଯେଉଁ ପ୍ରୋସିଜର୍ରେ ବନାଉଛନ୍ତି, ଏଇଟା ଠିକ୍ ସେମିତି ହିଁ ବନେଇବେ। ବାସ୍, ଏଠି ଖାଲି ଗୋଟେ ଟମାଟୋ ଆଡ଼୍ କଲେ ବହୁତ ହି ବଢ଼ିଆ ଲାଗିଥାଏ ଏବଂ ଖୁବ୍ କମ୍ ଟାଇମ୍ରେ ଏଇଟା ଫଟାଫଟ ବନିକି ରେଡ଼ି ହେଇଯାଏ। ଆପଣମାନେ ତ ଏହାର ଲୁକ୍ରୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ବନିଥିବ। କମ୍ ରେଟ୍ରେ ବି ଏଇଟା ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି। ମୋର ଗୋଟେ ପକେଟ୍ 40 ରୁପିସ୍ ହିଁ ପଡ଼ିଥିଲା। ଓକେ, ତ ଆଜିର ଏଇ ରୋଜନା ଚିଲିର ପ୍ରିପାରେସନ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ବିଲକୁଲ ଭୁଲିବେନି। ସମୟର ଅଭାବ ହେତୁ ମୋର ଭିଡ଼ିଓ ଆଣିବାରେ ଏମିତି ଟିକେ ଗ୍ୟାପ୍ ହେଇଯାଉଛି ଏବଂ ଆପଣମାନେ ମୋତେ ଭୁଲ ବୁଝିବେନି। ଆଜି ପାଇଁ ରହିଲି। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। Bye bye.